ଆକ୍ସନ ବିରୋଧ ନିଶ୍ଚିତ ଭାବରେ ସଫଳ ହବ ଏଥିରେ ମାତ୍ର ସନ୍ଦେହ ନାହିଁ। रोकती है, उनको पर अत्याचार करती है, लेकिन ये कांग्रेस की आवाज कभी दबेगी नहीं। नरेंद्र मोदी ईडी सीबीआई को निज हाथ रखी एभरी किसी नारा दे आज राज्य कांग्रेस राजरास्ता को ओल्लाई एवं ईडी ऑफिस घेर करने को जाऊँगी। देखा सारा राज्य में आज आज यही विक्षोभ हवा प्रदर्शन होगा जाऊँ केवल सारा राज्य कथा कहानी सारा देश में भी विक्षोभ प्रदर्शन होगा जाऊँ राहुल गांधी एवं ओडिशा भी कहवा ओडिशा अजय कुमार को नेतृत्व में आज राज्य कांग्रेस सारा देश रे ईडी सीबीआई ऑफिस घेर करने को जाऊँ भितर आम अच्छू राज्य कांग्रेस जो ईडी सीबीआई ऑफिस घेर करने को जाए आम अच्छू आम आलोचना करवा सर कौन कह आज ईडी सीबीआई ऑफिस घेर करने को जाऊँ कांग्रेस केमी देखु आज्ञा। भारत हूँ गोटे गणतंत्र राष्ट्र गणतंत्र राष्ट्र में ईडी सीबीआई मान गोटे सेपरेट विंग्स से माने गोटे निरपेक्ष संस्था हिसाब से परिचालना करवा कथा कर्तव्य से माने लिभे पार कथा किंतु दुखर सहित कहवाक पड़ी जे आज ईडी सीबीआई विभिन्न संस्था को नरेंद्र मोदी एवं बीजेपी सरकार हाथ बाजी साजिकी जो गरीब निरीह निष्पेषित लोकंर आवाज राहुल माननीय आम प्रिय नेता राहुल गांधी अच्छा आवाज को से माने दबे देवाई चेष्टा करणुक आज मोहम्मद मुकीम को आह्वान कै ओडिशार तीसटा जिलूार हजार हजार संख्यार आज कांग्रेस कर्मी मैंने एकत्रित होकर आज ईडी ऑफिस आम घेरवाप जाऊँ आम पचार चाहूँ जे आप सरकारी संस्था ना बीजेपी गोटे दलाल ना एजेंट आम पचार चाहूँ केत ईडी सीबीआई देकर गणतंत्र को हत्या करें नहीं राहुल गांधी को आवाज को दबे पारे नहीं प्रभाव पड़े जो विरोधी को आवाज को दबे जो बीजेपी प्रयास ईडी सीबीआई को हाथ रखुच प्रभाव आपण मैंने जानते जदि कौन लोक गणतंत्र बंचे पारे भारत बर्षा एकम्र दल से हूँ कांग्रेस दल लोकंर स्वर हूँ कांग्रेस दल लोकंर बल हूँ कांग्रेस दल एणुक निश्चित भाव प्रभाव पड़े कांग्रेस गणतंत्र बचेबार प्रयास करुच्ची मैडम गणतंत्र बचाऊँ कांग्रेस एवं गणतंत्र मारूच आज्ञा देखु आज जो आंदोलन राहुल गांधी नेतृत्व में सारा तो सारा भारत बर्षर ईडी ऑफिस सम्मुख में जो विक्षोभ प्रदर्शन ईडी सीबीआई जो तदंतकारी ब्यूरो अच्छी सेंट्रल एवं राज्य स्तर रे से किभली भाव रे बीजेपी रा नरेंद्र मोदी रा हाथ बारिशी साजिकरी आज सीबीआई रे ईडी रो जहां कार्य करबा कथा तदंत करबा कथा ताकु न करिकरी राजनीति दल रा लोक मान को जो माने विरोध रे अछंती कोनोसी दोष न थाई मध्य किभली भाव रे तांको आज गिरफ करू छंती हरास करू छंती तार विरुद्ध रे आंदोलन विशेष करिकरी सेबी रो चेयरमैन उद्देश्यमूलक भाव में ईडी जो भाया राहुल गांधी को अटाक करुच्ची ता विरुद्ध में आज सारा सारा भारत वर्ष प्रत्येक स्टेटर राजधानी मानक आज ईडी ऑफिस घेर कर हिडन बर्गर जो रिपोर्ट आसाला से रिपोर्ट उपर सरकार किसी कार्यानुष्ठान ग्रहण करना ये मैटर में हिडन बर्ग जो रिपोर्ट देखिए सेबी चेयरमैन डायरेक्ट इनवल्वमेंट अच्छी तेणु विरुद्ध ईडी तुरंत तदंत करी कार्यानुष्ठान ग्रहण करू बोली आम भुवनेश्वर जिला कांग्रेस तरफ एवं महम्मद मुकीम डाकरे आज जो ईडी ऑफिस घेर करें ईडी पाखे दाबी करछु तुरंत सेबी चेयरमैन विरुद्ध कार्यानुष्ठान ग्रहण कर बीजेपी सरकार एवं ईडी एवं सीबीआई जो कहते गोटे दाबी कर सीबीआई
ଏଠି ଆମର 20,00,000 ଟଙ୍କା ଇଡି ହେରଫେର କରିଛି। ସେଥିପାଇଁ କି ଆମର ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଇଡୁ ଚଢ଼ଉ କରିକି ଭୁଲରେ ଫସାଇଛି, ସେଇ ଅନ୍ୟ ଅନୀତିକୁ ଆମେ ବିରୋଧ କରିକିରି ଆଜି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜିଲ୍ଲା ଅଫିସ ଘେରାଉ କରାଯାଉଛି। ଆପଣ ଶୁଣୁଥିଲେ ଇଡି ଏବଂ ସିବିଆଇ ଅଫିସ ଉପରେ କଂଗ୍ରେସ ଆଜି ଘେରାଉ କରିଛି, ଗୋଟେ ନାରାବାଜି କରିଛି ଯେଉଁପରେ ଭାବେ ଇଡି ଏବଂ ସିବିଆଇ ନରେନ୍ଦ୍ର ମୋଦିଙ୍କ ହିସାବରେ ଚାଲୁଛି। ଏ ଭିତରେ ଆମେ ଅଛୁ ଯେଉଁ ଇଡି ଅଫିସ ସାମ୍ନାରେ। ସାର୍ କ'ଣ କହିବେ ଯେଉଁପରେ ଅନ୍ୟାୟ ଗଣତନ୍ତ୍ର ଅତ୍ୟାଚାରୀ ମୋଦିକୁ ହଟେଇବା ପାଇଁ ଆଜି କଂଗ୍ରେସର ସବୁ କର୍ମୀ ଶପଥ ନେଇଛନ୍ତି। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକି ଯେଉଁଭଳିଆ ଭାବରେ ଗଣତନ୍ତ୍ର ସମ୍ବିଧାନ କାର୍ଯ୍ୟ କରୁଛନ୍ତି ସେଥିପାଇଁ କଂଗ୍ରେସ ବିରୋଧ କରୁଛନ୍ତି। ଅଖିଳ ଭାରତ ଜାତୀୟ କଂଗ୍ରେସର ଡାକରାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ହେଲା ସେବିର ଚେୟାରମ୍ୟାନ ଶ୍ରୀମତୀ ମାଧବୀ ପୁରୀ ବୁଚ୍ଙ୍କର ଅନିୟମିତତା ଏବଂ କଳା କାରବାର ସମ୍ପୂର୍ଣ୍ଣ ଧରା ପଡ଼ିଥିଲା ପରେ ମଧ୍ୟ କାହିଁକି ଇଡି ତାଙ୍କୁ ଆରେଷ୍ଟ କାହିଁକି ନୋଟିସ୍ ପଠାଉନାହିଁ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏହାକୁ ନେଇ ଆଜିର ଗଣବିକ୍ଷୋଭ ନିଶ୍ଚିତ ରୂପେ ଏହା ଭାରତବର୍ଷର ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବ ଯେ ଇଡି ଆଉ ସିବିଆଇ କାହାର। ଦେଶ ସାରା ମୁଭମେଣ୍ଟ ଆରମ୍ଭ ହେଲାଣି, ଆହୁରି ଆରମ୍ଭ ହବ। ଏଥରକ ସତ୍ୟର ଜୟ ହବ। ଜୟ ହିନ୍ଦ। କର୍ତ୍ତବ୍ୟ କରେ ଜନସାଧାରଣଙ୍କ ପାଇଁ କଂଗ୍ରେସର ଯାହା କାମ କଂଗ୍ରେସ ସେଇଟା କରିଆସିଛି। କଂଗ୍ରେସ ସବୁବେଳେ ଜନତାଙ୍କ ସରକାର ଥିଲା, ଜନତାଙ୍କ ସରକାର ହିସାବରେ ହିଁ ସେ ତାର ଉତ୍ତରଦାୟିତ୍ୱ ନିର୍ବାହ କରୁଛି। ଆପଣ ଦେଖୁଛନ୍ତି ଯେତେବେଳକୁ ଇଡି ସିବିଆଇ କେବଳ ସରକାରଙ୍କର ହାତ ବାରସି ସାଜିଛି, ସେ ଆଉ ବର୍ତ୍ତମାନ ଗୋଟେ ନିରପେକ୍ଷ ସଂସ୍ଥା ହିଁ ନାହିଁ, କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା ଗୋଟେ ସଂସ୍ଥା ହିସାବରେ ଗଣିତ ହେଉଛି। ଯେଉଁ ଇଡି ସିବିଆଇ ଅନ୍ୟାୟ ବିରୁଦ୍ଧରେ ସେମାନେ ତାଙ୍କର ତଦନ୍ତ କରିବା ଦରକାର, ଜନସାଧାରଣଙ୍କ ପାଇଁ କାମ କରିବା ଦରକାର, ସିଏ ଆଜି ସରକାରଙ୍କର କଥା
ଉପରେ ଉଠ ବସଉଛି। ତେଣୁ ଆମେ ଚେତେଇ ଦବାକୁ ଚାହୁଁଛୁ ସେଇ ଇଡି ବା ସିବିଆଇ ଏମାନେ ସବୁ ଯିଏ ହୁଅନ୍ତୁ ଯେଉଁମାନେ ସରକାରଙ୍କ ପାଇଁ କାମ କରୁଛନ୍ତି ଯେ ତୁମ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ପାଇଁ କରିବା ଦରକାର, କରପ୍ସନକୁ ରଖିବା ଦରକାର। ତୁମେ ତୁମ ତଦନ୍ତର ବାଟ ଭୁଲି ଯାଇକି ସରକାରଙ୍କ ଅନୁସାରେ କାମ କରୁଛ। ତେଣୁ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ, ସବୁ କୋଣ ଅନୁକୋଣରୁ ଓଡ଼ିଶାରୁ କଂଗ୍ରେସ କର୍ମକର୍ତ୍ତା ଆସିଛନ୍ତି। ଆଜି ସମଗ୍ର ଭାରତବର୍ଷରେ ଇଡି ଅଫିସ ଘେରାଉ ହେଉଛି। ତେଣୁ ଆମେ ଜନସାଧାରଣଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛୁ ଆଉ କଂଗ୍ରେସ ତାର ନେତୃତ୍ୱ ନେଇଛି। କଂଗ୍ରେସ ଆଜି ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଅଭିଯାନରେ ଆଜି ଇଡି ଅଫିସ ଘେରାଉ କରୁଛି, କ'ଣ କହୁଛନ୍ତି? ଦେଖନ୍ତୁ, ବିଜେପି ସାରା ଭାରତ ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ନରେନ୍ଦ୍ର ମୋଦିର ସରକାର ଗୋଟେ ଆତଙ୍କ ସୃଷ୍ଟି କରିଛି, ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ଏବଂ ଇଡି ସିବିଆଇ ନେଇ ବିଭିନ୍ନ ଦଳର ଦଳ ନେତାଙ୍କୁ କର୍ମୀଙ୍କୁ ଯେପରି ଭାବରେ ଆଘାତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ତାକୁ ପ୍ରତିରୋଧ କରାଯାଉଛି। ପାର୍ଲାମେଣ୍ଟରେ ଜଏଣ୍ଟ କମିଶନ କମିଟି କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି, ଜାଣିଶୁଣିକିରି ନରେନ୍ଦ୍ର ମୋଦିର ସରକାର ତାକୁ ପ୍ରତିହତ କରୁଛନ୍ତି, ତାକୁ ବିରୋଧ କରାଯାଉଛି। ବିରୋଧ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଇଡି, ସିବିଆଇ ଆଉ ଆଇଟି, ଏ ତିନୋଟି ଯାକ ସେଣ୍ଟ୍ରାଲ ଏଜେନ୍ସି ଭାରତୀୟ ଜନତା ପାର୍ଟିର ଦଲାଲ ସାଜିଛି। ରାହୁଲ ଗାନ୍ଧୀ ହୁଅନ୍ତୁ, ବିପକ୍ଷ ଦଳର ନେତାମାନଙ୍କୁ ଏମାନେ ଇଡି ଲଗାଇ ତାଙ୍କର ଭଏସ୍କୁ ରେଜ୍ କରିବା ଜାଗା ତାଙ୍କୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଅଦାନୀ ଆଉ ସେବି ନେକ୍ସସ୍ରେ ଇଡି କାହିଁକି ଚୁପ୍ ଅଛି? ଦେଶର ଅର୍ଥନୈତିକ ଅପରାଧରେ ଇଡି କାହିଁକି ଚୁପ୍ ଅଛି? ଏ ଇଡିକୁ ପ୍ରଶ୍ନ କରିବା ପାଇଁ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମହମ୍ମଦ ମୁଖିମ୍ଙ୍କ ନେତୃତ୍ୱରେ। ତେଣୁ ଆମର ପ୍ରଶ୍ନ, ଏ ତାନାସାହି ସରକାର, ଏ ଇଡି, ଏ ସିବିଆଇ, ଏ ଆଇଟି ଯଦି ଠିକ୍ ଭାବେ କାମ ନ କରିବ, ଆଗାମୀ ଦିନରେ ତାଙ୍କ ଘରେ ବସିକି ଆନ୍ଦୋଳନ ହେବ। ଆଜି ଦେଶରେ ସବୁ କ୍ୟାପିଟାଲରେ ଆନ୍ଦୋଳନ ହେଉଛି ଇଡି ବିରୋଧରେ। ପ୍ରତି ଗାଁରୁ, ପ୍ରତି ବୁଥରୁ, ପ୍ରତି ପଞ୍ଚାୟତରୁ ଲୋକ ଆସୁଛନ୍ତି। ଚେତେଇ ଦେବା ପାଇଁ ଚାହୁଁଛୁ ଆମେ ଇଡିକୁ, ଯଦି ଆପଣ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ହାତ ବାରିଶି ସାଜିବେ, ତାହେଲେ ଦେଶର ଜନତା, ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିକୁ ଉଚିତ ଜବାବ ଦେବେ। ଇଡିର କାର୍ଯ୍ୟାଳୟରେ ଆମେ ବସିବୁ। ଧନ୍ୟବାଦ। स्टॉक मार्केट का गिरावट से मतलब नहीं है। तुम्हारा रेलवे स्टेशन देश का है, मोदी अदानी को क्यों बेच रहा है? एयरपोर्ट देश का है, अदानी को क्यों बेच रहा है? पोर्ट देश का है, अदानी को क्यों बेच रहा है? पूछना है ना? रोकती है, उनके ऊपर अत्याचार करती है, लेकिन ये कांग्रेस की आवाज कभी दबेगी नहीं। ये कांग्रेस पार्टी की आवाज राहुल जी के आह्वान में ये कभी दबने वाला नहीं है। ये कार्यक्रम आज शुरू है सारा हिंदुस्तान में, आगे चल के पूरे हिंदुस्तान में इसको और भी जोरदार किया जाएगा, ओडिशा में भी जोरदार किया जाएगा। और एक सबक सीखना है, जो सरकार है इस साधारण जनता को जिस तरह की इन लोग जुल्म कर रहे हैं, जिस तरह ईडी सीबीआई लगा के लोगों को बंद कर रहे हैं, इसके खिलाफ ही आंदोलन। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁମାନେ ଶତାଧିକ କଂଗ୍ରେସ କର୍ମୀ ଆସୁଛନ୍ତି ଏବଂ ଜନତା ବି ଆସିଛନ୍ତି, ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି। ଇଡି ସିବିଆଇର ଯେଉଁ ଚଢ଼ଉ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେବଳ ଇଡି ସିବିଆଇ ବିଜେପିର ହାତ ବାରିଶ ସାଜିଛି, ଗୋଟେ ସରକାରୀ ସଂସ୍ଥା ନୁହଁ, ଏହା ବିଜେପିର ହାତ ବାରିଶ ସାଜି ମନ ଇଚ୍ଛା ଚଢ଼ଉ କରୁଛି ବୋଲି କଂଗ୍ରେସର ଯେଉଁ ଅଭିଯୋଗ ରହିଛି ତାହା କେତେ ସତ୍ୟସତ ଏବଂ ଇଡି ସିବିଆଇ ଏହା ଚେତୁଛନ୍ତି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ